ଟ୍ୱିନ୍ ସିଟି ଇନ୍ଫ୍ରାକନ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ଉପରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। କଟକ ଚଣ୍ଡୀ ଛକରେ ଥିବା କାର୍ଯ୍ୟାଳୟରେ ଲଗାତାର ତୃତୀୟ ଦିନ ଧରି ରେଡ୍ ଜାରି ରଖିଛି ଆଇଟି ବିଭାଗ। ଗୁରୁବାର ଦିନ ଏକା ସହିତ ଚଣ୍ଡୀ ଛକ ଏବଂ ତ୍ରିଶୁଳିଆରେ ଥିବା କାର୍ଯ୍ୟାଳୟରେ ରେଡ୍ କରିଥିଲା ଆୟକର ବିଭାଗ। ବର୍ତ୍ତମାନ ସୁଦ୍ଧା ଏହି ରେଡ୍ ଜାରି ରହିଛି। ତେବେ ଗୁରୁବାର ରାତ୍ରିରେ ଚଣ୍ଡୀ ଛକ ସ୍ଥିତ କାର୍ଯ୍ୟାଳୟରୁ ଚଢ଼ାଉ ସମୟରେ ଆୟକର ବିଭାଗର ଏକ ଟିମ୍ ହାତରେ ଦୁଇଟି ବଡ଼ ବ୍ୟାଗ୍ ଏବଂ ଗୋଟିଏ ସୁଟକେସ୍ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ବ୍ୟାଗ୍ ଏବଂ ସୁଟକେସ୍ରେ ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି ବିଲ୍ ଏବଂ ଟଙ୍କା ଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି।